ଦଳିତ ନେତାଙ୍କ ନାମରେ ମନମୁଣ୍ଡା ଥାନାରେ ସାଂଘାତିକ ଅଭିଯୋଗ। ପୋଲିସର ତଦନ୍ତ ଜାରି। କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2014 ମସିହା ନିର୍ବାଚନରେ ବିଜେପି ଟିକଟରେ ଓ 2019 ନିର୍ବାଚନରେ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ହୋଇଥିବା ତଥା ବର୍ତ୍ତମାନର ପାଣଗଣ୍ଡା ବିକାଶ ପରିଷଦର ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ମନମୁଣ୍ଡା ଥାନା ଉଚ୍ଚବାହାଲି ଗ୍ରାମର ଦିବ୍ୟାଙ୍ଗ ବ୍ୟକ୍ତି ଘାସିରାମ କୁମ୍ଭାର ସୁଧାଂଶୁ ଡାଙ୍ଗଙ୍କ ନାମରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଶ୍ରୀ ଡାଙ୍ଗ ଦୁଇଟି ସନ୍ତାନର ଜନନୀ ତଥା ନିଜ ପତ୍ନୀ ସୂର୍ଯ୍ୟ କୁମାରଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିବା କୁହାଯାଇଛି। ଅଭିଯୋଗକାରୀ ହଳଦୀ ବିକ୍ରି କରି ଘରେ ରଖିଥିବା 20,000 ଟଙ୍କା 2 ଭରି ଓଜନର ସୁନା ଅଳଙ୍କାର ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ଘରେ ଥିବା ତାଙ୍କର 14 ବର୍ଷର ପୁଅ ଓ 12 ବର୍ଷର ଝିଅ ମାଆର ଅନୁପସ୍ଥିତିକୁ ଅନୁଭବ କରି ଝୁରି ହେଉଥିବା ପ୍ରକାଶ କରିଛନ୍ତି। ନିଜ ପତ୍ନୀଙ୍କୁ ଛାଡ଼ି ଦେବାକୁ ମିନତି କରିବାରୁ ସୁଧାଂଶୁ ତାଙ୍କୁ ଲୁହା ଛଡ଼ରେ ମାଡ଼ ମାରିଥିବା ଓ ସପରିବାରକୁ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗରେ ଦର୍ଶାଯାଇଛି। ଅଭିଯୋଗ ପାଇବା ପରେ ମନମୁଣ୍ଡା ଥାନାରେ 141/21ରେ ଏକ ମାମଲା ପଞ୍ଜୀକୃତ ହୋଇ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଭିତ୍ତିହୀନ ଓ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସୁଧାଂଶୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଘାସିରାମ କୁମାର ତାଙ୍କ ସ୍ତ୍ରୀ ସୂର୍ଯ୍ୟ କୁମାରଙ୍କୁ ସବୁବେଳେ ନିର୍ଯାତନା ଦେଉଥିବାରୁ ନିଜ ଜୀବନ ବଞ୍ଚାଇବା ପାଇଁ ତାଙ୍କ ପାଖରେ ନିଜେ ଶରଣାପନ୍ନ ହୋଇଥିବା ଶ୍ରୀ ଡାଙ୍ଗ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମନମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ସସ୍ମିତା ମଗର ମାମଲାର ତଦନ୍ତ କଲାପରେ ଘଟଣାର ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଦୁଇ ଥର ବିଧାନସଭା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଓ ବର୍ତ୍ତମାନ ପାଣଗଣ୍ଡା ସମାଜର ସଂଗଠନ କରୁଥିବା ଜଣେ ଦଳିତ ନେତାଙ୍କ ନାମରେ ଆସିଥିବା ଏଭଳି ସାଂଘାତିକ ଅଭିଯୋଗ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହା ଯୋଗାଇଛି। ମୋର ମାଝିକେ ସୁଧାଂଶୁ ଡାଙ୍ଗ ନେଇଯାଇଛି ଆଉ ଚାକିରି କରିଦେବି ବୋଲା ମୋର ମାଝିକେ ଆରୁ ଟଙ୍କା 20,000 ନେଇଛେ ଆରୁ ସୁନା 2 ଭରି ନେଇଛେ ଆରୁ ଇନ୍ଦିରା ଆବାସ ଘର କରିଦେବି ବୋଲି କହିଥିଲା। ନାଇଁ କରିକି ଧରିକି ପଳାଲା ଆରୁ ଆରୁ ସେ ଛୁଆମାନଙ୍କୁ ଏସ୍ କରିଦେବି ବୋଲି ଠକି ବଣିକିରି ମୋ ମାଝିକେ ଧରିକି ପଳେଇବି। थाना केस करियो। हाँ आज के थाना नेबार केस दिन तो थाना केंदा केस नहीं करते डेली केंदा करू। आया मुई तो दुर्बल लोग पैसा पत्र ना थाई